ଭିତରୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ପ୍ରାୟ ଆମର ଏଇ ଜିଲ୍ଲାମାନଙ୍କୁ କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ଇନକ୍ଲୁଡ଼ିଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଯଦି କାହାର କେଡ଼ୋଲୋଜି ପ୍ରୋବ୍ଲେମ୍ ହେଉଥିଲା ଟିକେ ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। କାହିଁକି ନା ଆମର ପାଖେ ଡକ୍ଟର ନେଇଛି, କେତେଲବ ବି ନେଇଛି, ବୁର୍ଲା ଯଦିଓ ଅଛି କିନ୍ତୁ ବୁର୍ଲା ଉପରେ ବି ବହୁତ ଭିଡ଼ ଥିଲେ। ଏଇ କେତେଲେ ରହିବା ଦ୍ୱାରା ମୋର ଯାହା ବିଶ୍ୱାସ, ହଠାତ୍ ଯଦି ସମ୍ବଲପୁର ଟାଉନ୍ ହେଲା କି ପାଖରାଖ ଜିଲ୍ଲାର କାହାକେ ବି ଯଦି କିଛି ଅସୁବିଧା ହେଲା, କାହିଁକିନା ଗୋଟେ ହାର୍ଟ ଆଟାକ୍ଟା ଗୋଟେ ସଡନ୍, ଏଇଟା ସମୟ ନାଇଁ ଦିଏ ରୋଗୀକି, ତେଣୁ ତୁରନ୍ତ କିଛି ବ୍ୟବସ୍ଥା କରବାର ଏବଂ ହାର୍ଟର ସବୁ ପ୍ରକାର ଚିକିତ୍ସା କରବାର ସୁବିଧା ଆଜି ବିକାଶ ଗ୍ରୁପ୍ କରିଛନ୍। ରିଏଲି ଆଇ ଏମ୍ ଭେରି ଥ୍ୟାଙ୍କଫୁଲ୍ ଟୁ ଦେମ୍ ଏଜ୍ ଏ ମିନିଷ୍ଟର ହେଲ୍ଥ। ବରଗଡ଼ରୁ ଏକ୍ସପାଣ୍ଡ କରିଛନ୍ ସମ୍ବଲପୁରକେ ଏବଂ ମୋର ଦୃଢ଼ ଆଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ ତାଙ୍କୁ କହୁଛି ଲାଗୁ କରବା ଲାଗି ଆଜି ହିଁ ଆରମ୍ଭ ହେବା, ଯେନ୍ଟାକି ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତା ଗୋଟିଏ ସ୍ଲୋଗାନ ଯେ ଗୋଟେ ବି ଅମୂଲ୍ୟ ଜୀବନ ଆମର ଲାଗି ବହୁତ ବଡ଼ ହେ। ତେଣୁ ମୁଁ ଭାବୁଛେ ଏଇ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଜରିଆରେ ବହୁତ ଲୋକ ଏଥିରୁ ବେନିଫିଟ୍ ପାଇବେ ଏବଂ ଗରିବ ଲୋକମାନେ ମଧ୍ୟ ହାର୍ଟର ସବୁ ପ୍ରକାର ବ୍ୟବସ୍ଥା କରିବେ। ସାର୍, ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ଏନ୍ଏନ୍ସି ଝଟକା ଲାଗିଛି, 10 ତାରିଖ ସୁଦ୍ଧା ତାକୁ ଗୋଟେ ଭିତ୍ତିଭୂମି ଲାଗି ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ଲାଗି କଥା କୁହାଯାଇଛି, ଯେଉଁଟାକି ଅନୁମତିପତ୍ର ନାଇଁ ମିଳିପାରିଲା। ସାର୍ ଶୁଣ, କେତେଟା ଜାଗାରେ କମ୍ୟୁନିକେସନ୍ ଯେଉଁ ରହିଯାଉଛି, କିନ୍ତୁ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ଆଇ ହାଭ୍ ଇନଷ୍ଟ୍ରକ୍ଟେଡ୍ ପ୍ରିପେୟାର ଅଲ୍ ଦ ପେପର୍ସ ରେଡ଼ିନେସ୍, ଆଉ ମୋର ଦୃଢ଼ ବିଶ୍ୱାସ ଏଇଥର ପେପର୍ ଦେଲା ପରେ ଏନ୍ଏମ୍ସି ଆମେ ନିଶ୍ଚିତ ଭାବରେ ସୁନ୍ଦର ମେଡ଼ିକାଲ କଲେଜ ହେଇପାରିବ। ମୋର ଆଶା, ଦୃଢ଼ ଆଶା, ଆଇ ମଷ୍ଟ ବି ହୋପ୍ଫୁଲ୍। ଭୀମସାର ତ କିଛି ଅବସ୍ଥା, ସେ ଭୀମସାର କେନ୍ ଅବସ୍ଥା ନାଇଁ, ଭୀମସାର ସେ କେନ୍ସି ଜିନିଷ ମୋର ଦୃଷ୍ଟିକି ନାଇଁ ଆସି, ଏଇଟା ଯେମିତି ଆସିଛି ଅଲରେଡ଼ି ଆଇ ହାଭ୍ ଇନଷ୍ଟ୍ରକ୍ଟେଡ୍ ଟୁ ମାଇ ଡିପାର୍ଟମେଣ୍ଟ ଦେ ଆର୍ ପ୍ରିପେୟାରିଂ, ଆଇ ହୋପ୍ ଏଜ୍ ଏ ହେଲ୍ଥ ମିନିଷ୍ଟର ୱିଲ୍ ବି ସକ୍ସେସ୍। ସାର୍, ଆର୍ ଗୋଟେ କଥା ଆଜ୍ଞା, ନମସ୍କାର। ଅଲଟ୍ରାସାଉଣ୍ଡ ମେସିନ୍ ଗୋଟେ ଭୀମସାର ମାତ୍ର ଗୋଟେ ଅଛି, ଲୋକ ବହୁତ ହଇରାଣ ହେଉଛନ୍, ଆର୍ ଗୋଟେ ମେସିନ୍ ହେଇପାରିତା ତ ଭଲ ହେଇପାରିଥାଏ। ଦେଖ, ଆଇ ଲୁକ୍ ଇନ୍ ଟୁ, ଥ୍ୟାଙ୍କ ୟୁ।